भाई मैंने अर्जेंट पूरा आशा पड़ा पूरी ଏବେ ସୁଦ୍ଧା ଆମେ ଅଛୁ ଚନ୍ଦନପୁର ପୂର୍ବରୁ ଯେଉଁ ପେଟ୍ରୋଲ ପମ୍ପ ତା ପୁରା ଏପଟ ସାଇଡ଼୍ରେ ଆମେ ଅଛୁ। ଏମର୍ଜେନ୍ସି ଆସିବାକୁ ପଡ଼ିଲା, ସେଥିପାଇଁ କାହାକୁ ନ ଜଣେଇକି ବି ଘରେ ବି ମୁଁ ନ ଜଣେଇକି ଆସିଛି। ସେଥିପାଇଁ ମୁଁ ପୁରା ଦୁଃଖିତ। ଇଏ ପେଟ୍ରୋଲ ପକାଇବା ପାଇଁ ହେଲା, ପେଟ୍ରୋଲ ପକାଇଲୁ ଏ ଟାଙ୍କି ଦେଖନ୍ତୁ, ଏ ଟାଙ୍କି ଏଇ ଟାଙ୍କିରେ ପକାଇଛୁ। ସେପଟେ ବି ଆଉ ଗୋଟେ ସେପଟ ସାଇଡ଼୍ରେ ବି ଆଉ ଗୋଟେ ଟାଙ୍କି ଅଛି। ସେଠି ପେଟ୍ରୋଲ କଲାବେଳେ ପକାଇଥାନ୍ତୁ, ତେଣୁକରି ଆଉ ଗୋଟେ ଟାଙ୍କିରେ ତେଲ ଟିକେ ପକାଇ ଦେଇକି ଯାଉଛୁ। ଏମର୍ଜେନ୍ସି ଆସିବା ପଡ଼ିଲା, କାହିଁକି ଆସିବା ପଡ଼ିଲା ବି କାଲି ମୁଁ ସକାଳେ ମୁଁ ଜଣେଇବି। ସେଥିପାଇଁ ଦୁଃଖିତ। ଘରେ ବି ମୁଁ ନ ଜଣେଇକି ମୁଁ ଆସିଛି ପୁରୀ। ଏମିତି ଗୋଟେ କଥା ହେଲା, ମୁଁ ଆସିବା ପାଇଁ ବାଧ୍ୟ ହେଲି ଗୋଟେ ସାଙ୍ଗସାଥି ଭିତରେ। ଯଦି ଜାଣିଦେବେ, ଯଦି ସାଙ୍ଗସାଥି ସାହାଯ୍ୟ ନ କରିବ ସେ ବି କାହାର ନୁହନ୍ତି। ତେଣୁକରି ମୁଁ ଆସିବାକୁ ପଡ଼ିଲା ବାଧ୍ୟ ହେଇକି। କାଲି ସକାଳେ କେଉଁଥିପାଇଁ ବି ଆସିଲେ ମୁଁ କାଲି ଆପଣଙ୍କୁ ଜଣେଇବି। ଧନ୍ୟବାଦ। ଆପଣଙ୍କୁ କାଲି ସକାଳେ ହିଁ ଜଣେଇବି ଏମର୍ଜେନ୍ସି କାହିଁକି 9ଟା 10ଟା ରାତିରେ ମୋତେ ଆସିବାକୁ ପଡ଼ିଲା। ଗୋଟେ ସାଙ୍ଗ ମୋତେ ଏମର୍ଜେନ୍ସି ଫୋନ୍ କଲା ଯେ କହିଲା ପୁରୀ ଯିବା, ଟିକେ କାମ ଅଛି। ମୁଁ ମନା କରୁଥିଲି, କାଲି ଦୀପାବଳି, ରାତି ଅନିଦ୍ରା ହେଇପାରିବେନି, ରାତି ଭରି ବି କାମ ଅଛି ଆଜ୍ଞା। ମୁଁ କାଲି ସକାଳେ ହିଁ ଜଣେଇବି କାହିଁକି ଆସିଥିଲି ପୁରୀ, କେଉଁଥିପାଇଁ। ଏଇଟା ହେଉଛି ଏ ପେଟ୍ରୋଲ ପମ୍ପ, ହେଉଛି ପେଟ୍ରୋଲ ପକାଉଛୁ। ମୋର ଯୋଡ଼େ ସାଙ୍ଗ ଯାଇକି ପେଟ୍ରୋଲ ପକାଇକି ଆସନ୍ତି। ସେପଟ ସାଇଡ଼୍ରେ ବି ଆଉ ଗୋଟେ ଅଛି ଭାରତ ପେଟ୍ରୋଲ ପମ୍ପ, ଦେଖନ୍ତୁ ସେପଟେ ଅଛି। ଆମେ ତ ସେପଟେ ଯାଉନୁ, ଏବେ ଯାଉଛୁ ଏବେ ପୁରୀରୁ ଆସିଲା ବେଳେ, ଗଲାବେଳେ ଆମେ ପକାଉଛୁ। ଦେଖିବା ରାତିର ପ୍ରୋଗ୍ରାମ୍ କ'ଣ, କାଲି ସକାଳେ ଜଣେଇବା। କାଲି ସକାଳେ ଯେମିତି ହେଲେ ଜଣେଇବି କାହିଁକି ପୁରୀ ଗୋଟେ ଏମର୍ଜେନ୍ସି ଆସିଲି ଗୋଟେ ସାଙ୍ଗ ପିଲାଙ୍କ ସାଥିରେ ପଡ଼ିକି। ଇଏ ହେଉଛି, ଇଏ ଦେଖନ୍ତୁ, ଏଇ ଦୁଇ ଜଣ ହେଉଛି ଆମ ସାଙ୍ଗ। ଦେଖନ୍ତୁ, ଇଏ ଦୁଇ ଜଣ ସାଙ୍ଗ। ଆଚ୍ଛା, ମୁଁ ଟିକେ ପଡ଼ିଗଲା। ଏମର୍ଜେନ୍ସି କହିଲେ ପୁରୀ ଯିବା ବୋଲି ଜଗନ୍ନାଥ ଦର୍ଶନ ପାଇଁ, ଆମେ ଜଗନ୍ନାଥ ଦର୍ଶନ ପାଇଁ ଆସିଛୁ। ଇଏ ବି ମୁହଁ ଦେଖନ୍ତୁ, ପେଟ୍ରୋଲ ପକାଇକି ବାହାରୁଛୁ। କାଲି ସକାଳେ ଜଣେଇବା ଆଉ।